ଜମିକି ହରିଲୁଟ୍ ଏଭଳି ଏକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି କଟକ ଜିଲ୍ଲା ବାଙ୍କି ଗହଳବାଙ୍କ ଗ୍ରାମରୁ। ତ ଏଠି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ମୋ ପଛପଟେ। ଏହି ଗହଳବାଙ୍କର ଅନେକ ଗ୍ରାମବାସୀ ବର୍ତ୍ତମାନ ସିଧାସଳଖ ରାସ୍ତାକୁ ଓହ୍ଲାଇଛନ୍ତି ତାଙ୍କର ଦାବି ପୂରଣ କରିବା ପାଇଁ। ଯେତେବେଳେ ସରକାର ଜମିକି ଯାହାକି ବର୍ତ୍ତମାନ ମେଡ଼ିକାଲର ଜାଗା ବୋଲିକି ଯାହା ଆମେ ଜାଣିବାକୁ ପାଇଲୁ, ତ ସେଠି ଯେତେବେଳେ କିଛି ବ୍ୟକ୍ତି ଜବରଦସ୍ତ ଜବରଦଖଲ କରିବାକୁ ଚାହୁଁଛନ୍ତି, ତ ଗ୍ରାମବାସୀ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ଏ ବାବଦରେ ତହସିଲ ଅଫିସ୍ ମୁଣ୍ଡ ଖେଳାଇଲେ ମଧ୍ୟ ଏପର୍ଯ୍ୟନ୍ତ ତାହାର ସମାଧାନ ହୋଇପାରିନାହିଁ, ଯେଉଁଥିପାଇଁ ଆଜି ଗହଳବାଙ୍କ ଗ୍ରାମବାସୀ ସିଧାସଳଖ ରାସ୍ତାକୁ ଓହ୍ଲାଇ ଟାୟାର ଜାଳି ତାଙ୍କର ପ୍ରତିବାଦ ଆରମ୍ଭ କରିଛନ୍ତି। ତ ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ସେ ଗ୍ରାମର କିଛି ଗ୍ରାମବାସୀ ଅଛନ୍ତି, ଆଲୋଚନା କରେ। ଭାଇ ଆପଣଙ୍କୁ ଅର୍ଗସ ନ୍ୟୁଜ୍ ସ୍ୱାଗତ। କ'ଣ କହିବେ ଆଜି କ'ଣ ହେଇଛି ଆପଣ? ଆପଣ ମେଡ଼ିକାଲ ଜାଗା ଜଣେ ଲୋକ ବଜେଇ ଯାଉଛି ମାରି ବସୁଛି, ଆମେ ଡିମାଣ୍ଡ ଆପ୍ଲାଏ କରୁଛୁ ତହସିଲ ପାଖରେ। ଏଇ ତା ଚିଠି ହେଲା ଯେ ବର୍ତ୍ତମାନ ଫୋନ ଚିଠିଟା ଏଇଟା ଆଜି ମାପଚୁପ ହେବା କଥା 10ଟା ବେଳେ, ସଡନ୍ 10ଟା ବେଳେ ଫୋନ୍ କଲା ବେଳକୁ ତହସିଲଦାର କହୁଛନ୍ତି ଆଜି ମାପଚୁପ କ୍ୟାନସେଲ। ଭାବୁଛି ଆମ ଉପରେ ପ୍ରେସର ପଡ଼ିଛି, ଆମେ ଆଜି କରିପାରିବୁ ନାହିଁ, 10 ତାରିଖ ପରେ ମାପଚୁପ ହେବ, ତେଣୁକରି ଆମେ ରାଜରାସ୍ତାକୁ ଓହ୍ଲାଇବୁ। ତ ଆଜି ନିର୍ଦ୍ଧାରଣ ହେଇଥିଲା ସମୟ, ଆଜି 10ଟା ନିର୍ଦ୍ଧାରଣ ହେଇଥିଲା, ଡେଟ୍ ବି ଅଛି, ମେଡ଼ିକାଲ ଅଫିସ୍ ଚିଠି ହେଇଛି, ଗାଁକୁ ଚିଠି ହେଇଛି, ସମସ୍ତ ଚିଠି ବି ଅଲରେଡ଼ି ହେଇଛି, କିନ୍ତୁ ସଡନ୍ ପ୍ରୋଗ୍ରାମ ବନ୍ଦ କଲେ, କ'ଣ କାହା ଚାପରେ ବନ୍ଦ କଲେ? ତେଣୁ ଭାଇ ଯାହା କହୁଥିଲେ ସମୟ ନିର୍ଦ୍ଧାରଣ ହେଲେ ମଧ୍ୟ କାହା ଚାପରେ ବର୍ତ୍ତମାନ ବନ୍ଦ କରାଯାଉଛି? ତ ସିଧାସଳଖ ଆମେ ଆଲୋଚନା କରି ଆମ ସହିତ ସେଇ ତହସିଲ ଆଇସିନାଲ ତହସିଲ ସାର୍ ଅଛନ୍ତି, ସିଧା ଆଲୋଚନା କରିବା କ'ଣ ପାଇଁ କାହିଁକି ଏ ବାବଦରେ ତ ଗ୍ରାମବାସୀ ବିରୋଧ କରୁଛନ୍ତି, ବା ସେ ଏକ ସରକାରୀ ଜମି। ତ ଏଠି ଯେତେବେଳେ ମେଡ଼ିକାଲର କଥା ଉଠୁଛି, ଯେତେବେଳେ ଗ୍ରାମବାସୀଙ୍କର ସୁବିଧା ସୁଯୋଗ କଥା ଉଠୁଛି, ତ ଏଠି କାହା ଚାପରେ କାହିଁକି ବନ୍ଦ କରାଯାଉଛି, କାହିଁକି ମାପଚୁପ କରାଯାଉନାହିଁ? ତ ଆଲୋଚନା କରି ଆମ ସହିତ ସାର୍ ଅଛନ୍ତି। ସାର୍ ଆପଣଙ୍କୁ ଅର୍ଗସ ନ୍ୟୁଜ୍ ସ୍ୱାଗତ। ସାର୍ କ'ଣ କହିବେ ବର୍ତ୍ତମାନ ଏଇ ଯେଉଁ ଆନ୍ଦୋଳନ ଚାଲିଛି? ଆନ୍ଦୋଳନ ତା'ର ସମାଧାନ ଆମେ କରିଦେଇଛୁ, କାରଣ ମୁଁ ନଥିଲି, ମୁଁ ବର୍ତ୍ତମାନ ଏଡ଼ିସିନା ପଦରେ ଅଛି। ତହସିଲଦାରଙ୍କର କାଲି ମାନେ ମାନେ ହଠାତ୍ ଗୋଟେ ତାଙ୍କର ନିର୍ଗୁଣ୍ଡରେ ଯେଉଁ ଷ୍ଟେସନରେ ବର୍ତ୍ତମାନ ତ ଡିଷ୍ଟ୍ରିକ୍ଟ ଅଫିସରେ ବହୁତ ଆମେ ଥରହର ବିଭିନ୍ନ କାମ କରୁଛୁ, ତେଣୁ ସେ ଯେହେତୁ ରହିପାରୁନାହାନ୍ତି ସେଥିପାଇଁ ଆଜି ତାଙ୍କୁ ମନା କରାହେଇଛି। କିନ୍ତୁ ଯେତେବେଳେ ସେମାନେ ରାସ୍ତାରୋକ କଲେ ସେଥିରୁ ମୋତେ ପଠାଇଲେ, ମୁଁ ତାଙ୍କୁ ବୁଝା ଡେଟ୍ ଦେବି। ତ ଆପଣ ଏହାକୁ ସମୟ ନିର୍ଦ୍ଧାରଣ ଆଜି ହିଁ ହେଇଥିଲା? ହଁ ଆଜି ହେଇଥିଲା। ତ କ'ଣ ଭାବୁଛନ୍ତି ସାର୍ ଏହା ପଛରେ କିଛି ଅସୁବିଧା ଆପଣଙ୍କର ହେଉଛି ଯେହେତୁ ଗୋଟେ ବାହାର ଲୋକ? ଅସୁବିଧା ମୁଁ ଏପର୍ଯ୍ୟନ୍ତ ଅନୁଭବ କରିନାହିଁ, ଯେହେତୁ ଟାଇମ୍ ବି ନଥିଲା, ଯେହେତୁ ମନା କରିଥିଲେ ତହସିଲଦାର ଯେ ଏମିତି ଆଜି ମୁଁ ରହିପାରୁନି, କାଳେ ଅସୁବିଧା ପ୍ରସୁବିଧା ହେବ, ଠିକ୍ ଭାବରେ ମୋକାପ ହେଇପାରିବିନି, ତେଣୁ ଆଜି ଦିନଟା ବନ୍ଦ କରାଯାଏ। ଜାଗା ସାର୍ ଆକ୍ଚୁଆଲି କାହାର? ସେ ଯେଉଁ ଜାଗା ସରକାରୀ ନା ବେସରକାରୀ? ସେଇଟା ସରକାରୀ ଜାଗା। ସରକାରୀ ଜାଗା? ତ ଆପଣଙ୍କ ପାଖରେ କିଛି ତଥ୍ୟ ଅଛି ଯେ କେଉଁ ଲୋକ କୌଣସି ବ୍ୟକ୍ତି ସେଠି ମାରି ବସିଛି? ସେ ବିଷୟରେ ମୁଁ ଜାଣିନି। ଆପଣଙ୍କୁ ଆପଣଙ୍କ ଅଫିସ କି କୌଣସି ତହସିଲଦାର ଜାଣିଥିବେ, ମୁଁ ଏତେ ବିଷୟରେ ଜାଣିନି, କିନ୍ତୁ ଆଜି ମାପ ହେବା କଥା ନହେବାରୁ ଏଇଟା ମୋତେ କ'ଣ ଆଗକୁ ପଦକ୍ଷେପ ନେଉଛନ୍ତି? ଆମେ ତ କଥା ହେଲୁ, ମାପ ହେବା ପାଇଁ ଏବେ ଡିସିସନ୍ ନିଆଯାଇଛି, କହିଦେଇଛି ମାପ ହେବ। କେବେ କେତେ ତାରିଖ ଦିଆହେଇଛି? ଡେଟ୍ ଦିଆହେଇଥିଲା, ବର୍ତ୍ତମାନ ବି ଆଲାଓ କରାହେଇଛି, ତହସିଲଦାର ସହିତ କଥା ହେଲି, କହିଲେ ହଁ ତାଙ୍କୁ ଆଲାଓ କର। ନିର୍ଦ୍ଧାରଣ କେବେ ହେଲା, କେଉଁଦିନ ମାପ ହେବ ବୋଲି? ଆଗରୁ ଆଜି ଡେଟ୍ ଦିଆହେଇଥିଲା। ଆଜ୍ଞା, ହଁ ଏହାପରେ ଆଉ କେବେ ମାପ ହେବ ବୋଲି ଆପଣ? ନା ନା ଆଜି କ'ଣ ମାପ ହେଉଛି? ହେଉଛି ବର୍ତ୍ତମାନ ନିହାତି ଭାବରେ। ସାର୍ ଯାହା କହୁଥିଲେ ଯେ ଏବେ ଗ୍ରାମବାସୀ ଆନ୍ଦୋଳନ କଲାପରେ ଏବେ ଚେତା ପଶିଛି ଏବଂ ଆଜି ମାପ ହେବ ବୋଲି ଏକ ନିର୍ଦ୍ଧାରଣ କରିଛନ୍ତି, ତ ୟା ପଛରେ ଯେତେବେଳେ ବାରମ୍ବାର ଅଭିଯୋଗ ହେଉଛି କାହା ଚାପରେ କାର୍ଯ୍ୟ ହୋଇପାରୁନାହିଁ, ତ ସିଧାସଳଖ ଆଉ କିଛି ଗ୍ରାମବାସୀ ମଧ୍ୟ ଆଲୋଚନା କରିବା ଯେ କେବେ ହେଇ କେବେଠୁ ଏ ଆନ୍ଦୋଳନ ଆରମ୍ଭ ହେଲାଣି, କେବେଠୁ ଏଇ ଯେଉଁ ବିସ୍ତୃତ ଭାବରେ ଯାହା ଏଠି ଯେଉଁ ଆନ୍ଦୋଳନ ଦେଖୁଛନ୍ତି ବା ଜାଗାକୁ ନେଇକି ଯେଉଁ ଝଗଡ଼ା ଚାଲିଛି, ତ ତାହାକୁ ନେଇକି କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଆଉ କିଛି ଗ୍ରାମବାସୀ ଆମ ସହିତ ଅଛନ୍ତି, ଭାଇ କ'ଣ କହିବେ? ତହସିଲ ଆମକୁ 4 ଦିନ ହେଲା ଚିଠି କରିଥିଲେ, ଚିଠି କରିବା ଭିତରେ ଆମର ଆଜି ମାପ ନିର୍ଦ୍ଧାରିତ ସମୟ ହୋଇଥିଲା, ଆମର ଦୋକାନ ବଜାର ମୂଲିଆ ସମସ୍ତଙ୍କୁ ବନ୍ଦ କରିକି ଆମ ଗ୍ରାମବାସୀ ଏକତ୍ରିତ ହୋଇଛୁ ଜାଗା ମାପିବା ପାଇଁ, କିନ୍ତୁ ସିଆଡ଼ୁ ତହସିଲ ଫୋନ୍ କଲେ କହିଲେ ଆଜି ମାପ ହୋଇପାରିବନି। ଆମେ କହିଲୁ କାହିଁକି ହୋଇପାରିବନି ନା ଆଜି ମାପ ହୋଇପାରିବନି? ଆଇ ହାଣ୍ଡିଆବାବୁ କହିଲେ ଆଜି ମୁଁ କୌଣସି ସୂତ୍ରରୁ ପ୍ରକାଶ ପାଉଛି ମାପ ହୋଇପାରିବନି, କାହିଁକି ହୋଇପାରିବନି? ଆମେ ତାହେଲେ ରାଜ ରାସ୍ତାକୁ ଓହ୍ଲାଇବୁ ନା ତୁମର କ'ଣ କରିବାର ଅଛି କର, ସେଥିପାଇଁ ଆମେ ଛୋଟି ଗଡ଼ି ସମସ୍ତେ ରାଜରାସ୍ତାକୁ ଓହ୍ଲାଇ ଭାବୁଛନ୍ତି କି ଉପରେ କାହାର ପ୍ରେସର ରହୁଛି? ନିଶ୍ଚିନ୍ତ କାହାର ରାଜନୀତିର ପ୍ରେସର ରହୁଛି, ଏକ୍ସ ଏମ୍ଏଲ୍ର ରାଜନୀତି ପ୍ରେସର ରହିଛି, ସେଥିପାଇଁ 4 ଦିନର ଚିଠି ଆଜି ଯେତେବେଳେ ଆମେ 10ଟା ବେଳକୁ ଖବର ପାଉଛୁ ଯେତେବେଳେ ସମୟରେ ମାପ ହେବା କଥା ସେ ମାପ ସମୟରେ ବନ୍ଦ କରାଯାଉଛି, ଆମର ଆଜି ମାପ ହୋଇପାରିବ? ତ ଆଜି ବର୍ତ୍ତମାନ କହୁଛନ୍ତି ମାପ କରିବେ ବୋଲି? ଆଜି ସେ ଏବେ ଆମେ ରାସ୍ତା ଆନ୍ଦୋଳନ କରିବା ଭିତରେ ସେମାନେ ଆମକୁ କହିଲେ ମାପ ହେବ, ତୁମେ ଗାଡ଼ି ଭଡ଼ା ଛାଡ଼, ଆମେ ତାଙ୍କ କଥା ମାନିକି ଗାଡ଼ି ଭଡ଼ା ଛାଡ଼ିଛୁ,
ଯଦି ବି ଏବେ ମାପ ନ ହେଇପାରିବ ଆମେ ପୁଣି ରାଜରାସ୍ତାକୁ ଓହ୍ଲାଇବୁ। ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସରକାର ଏହା ପ୍ରତି କୌଣସି ଧ୍ୟାନ ଦେଉନଥିଲେ ତ ଗହଳ ବର୍ଗ ଗ୍ରାମବାସୀ ଯେତେବେଳେ ଏହାର ବିରୋଧ କଲେ ତ ଏକ ପ୍ରକାର ଚେତା ପଶିଛି। ତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ପ୍ରତିକ୍ରିୟାରୁ ଭାଇଙ୍କଠୁ ମିଳୁଥିଲା ଏଥିରେ କିଛି ରାଜନୈତିକ ହାତ ରହୁଛି ବୋଲି ଯାହା ସ୍ପଷ୍ଟ ବାରି ହେଉଛି। କିଛି ବ୍ୟକ୍ତି ଅଛନ୍ତି, ବଡ଼ ପଣ୍ଡାମାନେ ଅଛନ୍ତି, ଯେଉଁମାନେ ଏହା ପଛପଟେ ରହୁଛନ୍ତି ବୋଲି ଯାହା ଆମେ ସେ ଭାଇଙ୍କ ପ୍ରତିକ୍ରିୟାରୁ ଜାଣିବାକୁ ପାଇଲୁ। ତ ଗୋଟେପଟେ ଗ୍ରାମବାସୀ ଆନ୍ଦୋଳନ କଲାବେଳେ ଅନ୍ୟପଟେ ଆଡ଼ିସନାଲ୍ ତହସିଲ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଏବେ ତାର କାର୍ଯ୍ୟକ୍ରମ ଆରମ୍ଭ ହେବ ବା ମାପଚୁପ ଆରମ୍ଭ ହେବ ଓ ସବୁ ସମସ୍ୟାର ସମାଧାନ କରାଯିବ। ବାଙ୍କିରୁ କ୍ୟାମେରା ପର୍ସନ୍ ଜଗନ୍ନାଥ ସହିତ କାନୁଚରଣ ବେହେରା, ଦରଗସ୍ ଡଟ୍ ଇନ୍।